ରିଲାଏନ୍ସର ଚେୟାରମ୍ୟାନ ମୁକେଶ ଅମ୍ବାନୀ, ତାଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ବର୍ତ୍ତମାନ ତାଙ୍କ ବିବାହ ରାଧିକା ମର୍ଚାଣ୍ଟଙ୍କ ସହ ସରିଛି। ଜୁଲାଇ 12ରେ ଦୁହେଁ ସାତ ଫେରା ନେଇଥିଲେ। ଭାରତ ତଥା ବିଦେଶର ପ୍ରସିଦ୍ଧ ବ୍ୟକ୍ତିତ୍ୱମାନେ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ ଏବଂ ସମସ୍ତେ ନବବିବାହିତ ବର ଏବଂ କନ୍ୟାକୁ ଚମତ୍କାର ଉପହାର ଦେଇଥିଲେ। ତେବେ ଆସନ୍ତୁ ଆପଣଙ୍କୁ ଜାଣିବା, ଏହି ବିବାହକୁ ଆସିଥିବା ବଲିଉଡର ତାରକାମାନେ ଅମ୍ବାନୀ ପରିବାରର ସାନ ପୁଅ ଏବଂ ସାନ ବୋହୂକୁ କେଉଁ କଣ କଣ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ପ୍ରକାଶିତ ଫିଲ୍ମ ସେଲିବ୍ରିଟିମାନେ ଅନନ୍ତ ଏବଂ ରାଧିକାଙ୍କ ବିବାହରେ ଅତ୍ୟଧିକ ଖର୍ଚ୍ଚ କରିଥିଲେ। ପ୍ରତ୍ୟେକ ଉପହାରର ମୂଲ୍ୟ ଲକ୍ଷ ଲକ୍ଷ ନୁହେଁ, ବରଂ କୋଟି କୋଟି ହୋଇଛି। ବଲିଉଡର ଭେଟେରାନ ତାରକାମାନେ କେଉଁ ବିଶେଷ ଉପହାର ଦେଇଛନ୍ତି? ଶାହରୁଖ ଖାନ ତାଙ୍କ ପତ୍ନୀ ଗୌରୀ ଏବଂ ତାଙ୍କର ଦୁଇ ପିଲାଙ୍କ ସହ ଅନନ୍ତ ଏବଂ ରାଧିକାଙ୍କ ବିବାହରେ ପହଞ୍ଚିଥିଲେ। ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ କିଙ୍ଗ ଖାନ ଏହି ନୂତନ ଦମ୍ପତିଙ୍କୁ ବିବାହ ଉପହାର ସ୍ୱରୂପ ଫ୍ରାନ୍ସରେ 40 କୋଟି ଟଙ୍କା ମୂଲ୍ୟର ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଦେଇଛନ୍ତି। ଅମିତାଭ ବଚ୍ଚନ ଅମ୍ବାନୀ ପରିବାରର ନିମନ୍ତ୍ରଣ କ୍ରମେ ତାଙ୍କ ପରିବାର ସହିତ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ବିଗ ବି ବ୍ୟତୀତ ଜୟା ବଚ୍ଚନ, ଝିଅ ଶ୍ୱେତା ଏବଂ ତାଙ୍କ ସ୍ୱାମୀ ନିଖିଲ ନନ୍ଦା, ପିଲାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଐଶ୍ୱର୍ଯ୍ୟା ପରିବାର ସହିତ ଦେଖାଯାଇନଥିଲେ। ବଚ୍ଚନ ପରିବାର ରାଧିକାଙ୍କୁ ବର ଦେବା ପାଇଁ 30 କୋଟି ଟଙ୍କା ମୂଲ୍ୟର ଏକ ହୀରା ହାର ଉପହାର ଦେଇଛନ୍ତି। ଏହି ବିବାହରେ ଆଲିଆ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ରଣବୀର କପୁର କ୍ରିମ ରଙ୍ଗର ଶେରୱାନୀ ପିନ୍ଧି ପହଞ୍ଚିଥିଲେ। ଖବର ଅନୁଯାୟୀ, ଉଭୟ ଅନନ୍ତ ଏବଂ ରାଧିକାଙ୍କୁ 9 କୋଟି ଟଙ୍କା ମୂଲ୍ୟର ମର୍ସିଡିଜ୍ କାର ଉପହାର ଦେଇଥିଲେ। ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ ମଧ୍ୟ ବିବାହ ଉତ୍ସବରେ ପହଞ୍ଚିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦୁହେଁ 25 ଲକ୍ଷ ଟଙ୍କା ମୂଲ୍ୟର ଏକ ହାତ ତିଆରି ଶାଲ ଉପହାର ଦେଇଛନ୍ତି। ଅକ୍ଷୟ କୁମାର ପତ୍ନୀ ଟ୍ୱିଙ୍କଲ ଖାନ୍ନା ସେମାନଙ୍କ ବିବାହରେ ଅନନ୍ତ ଏବଂ ରାଧିକାଙ୍କୁ 60 ଲକ୍ଷ ଟଙ୍କା ମୂଲ୍ୟର ଏକ ସୁନା କଲମ ଉପହାର ଦେଇଛନ୍ତି। କ୍ୟାଟ୍ରିନା କୈଫ ଏକ ଲାଲ ରଙ୍ଗର ଶାଢ଼ୀରେ ନଜର ଆସିଥିଲେ, ଯେଉଁଥିରେ ସେ ଖୁବ୍ ଲାଇମ୍ ଲାଇଟ୍ ହାସଲ କରିଥିଲେ। ଭିକି କୌଶଲ ହାଲୁକା ରଙ୍ଗର ଶେରୱାନୀରେ ପହଞ୍ଚିଥିଲେ। ତେବେ ଦୁହେଁ 19 ଲକ୍ଷ ଟଙ୍କା ମୂଲ୍ୟର ଏକ ସୁନା ଚେନ୍ ଉପହାର ଦେଇଛନ୍ତି। ଏହି ବିବାହରେ ସଲମାନ ଖାନ ତାଙ୍କର ଦବଙ୍ଗ ଲୁକ୍ରେ ନଜର ଆସିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ଅଭିନେତା 15 କୋଟି ଟଙ୍କା ମୂଲ୍ୟର ଏକ ସ୍ପୋର୍ଟସ ବାଇକ୍ ଉପହାର ଦେଇଛନ୍ତି। ବଲିଉଡର ମସ୍ତାନୀ ଦୀପିକା ପାଦୁକୋନ୍, ତାଙ୍କ ସ୍ୱାମୀ ତଥା ଅଭିନେତା ରଣବୀର ସିଂ ଖୁବ ଚର୍ଚ୍ଚାରେ ଅଛନ୍ତି। କାହିଁକି ନା ଦୁହେଁ ଖୁବ ଶୀଘ୍ର ପିତାମାତା ହେବାକୁ ଯାଉଛନ୍ତି। ଦୁହେଁ ସେମାନଙ୍କୁ 20 କୋଟି ଟଙ୍କା ମୂଲ୍ୟର କଷ୍ଟମାଇଜ ରୋଲ୍ସ ରୋଏସ୍ କାର ଉପହାର ଦେଇଛନ୍ତି।